ଏହି ସ୍ଥିର ଏବଂ ନୀରବ ପ୍ରତୀତ ହେଉଥିବା ହେନ୍ତାଳ ବଣ ଦିନରେ ଦୁଇଥର ପାଣିରେ ବୁଡ଼ିଯାଏ। ଜୁଆର ଭଟ୍ଟାର ଏହି ପ୍ରାକୃତିକ ଚକ୍ର ସହ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନର ଅଧିବାସୀମାନେ ଦିନ ଅତିବାହିତ କରନ୍ତି ଚନ୍ଦ୍ରଚକ୍ର ଅନୁସାରେ। ନିଜର ଅଭ୍ୟାସ ଓ ଆଚରଣ ପରିବର୍ତ୍ତନ କରିବାରେ ସେମାନେ ଅଭ୍ୟସ୍ତ। ଏହାର ଗଭୀର ଜଳସ୍ରୋତ ଭିତରେ ଶିକାରୀମାନେ ଲୁଚି ରହିଥାନ୍ତି ଏବଂ ପ୍ରତ୍ୟହ ଏଠାରେ ଶିକାରୀ ଓ ଶିକାର ମଧ୍ୟରେ ଲୁଚକାଳି ଖେଳ ଚାଲିଥାଏ। 1961 ମସିହାରେ ଏକ ସଂରକ୍ଷିତ କ୍ଷେତ୍ର ଭାବେ ଘୋଷିତ ହେବା ପୂର୍ବରୁ ଭିତରକନିକା କନିକା ରାଜାଙ୍କର ଏକ ଶିକାର କ୍ଷେତ୍ର ଥିଲା। ଆଜି ଏହି ସ୍ଥାନର 145 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଜାତୀୟ ଉଦ୍ୟାନ ଭାବେ ସୁରକ୍ଷିତ। ଭଟ୍ଟା ହେଉଛି ଏକ ଭୋଜି ପାଇଁ ନିମନ୍ତ୍ରଣ। କାଦୁଅରେ ରହୁଥିବା ମର୍ସ୍କିପର୍ ମାଛ ଓ କଙ୍କଡ଼ା ଚିଙ୍ଗୁଡ଼ି ଭଳି ଜୀବ ଛୋଟ ଛୋଟ କୀଟପତଙ୍ଗଙ୍କୁ ଶିକାର କରି ଏହି ଅନାବୃତ ପଙ୍କୁଆ ଅଞ୍ଚଳର ଅଧିକ ଉପଯୋଗ କରିଥାନ୍ତି। ଏକ ଅବସରବାଦୀ ଲମ୍ବା କୁଡ଼ ଥିବା ମାଛ ଶିକାର କରୁଥିବା ପକ୍ଷୀ ୱେଡର୍ ଏହି ସୁଯୋଗକୁ ଅପେକ୍ଷା କରିଥାଏ। କାଦୁଅରେ ବାସ କରୁଥିବା ଜୀବଜନ୍ତୁ ବିଦେଶରୁ ଆସୁଥିବା ଶୀତକାଳୀନ ଅତିଥିମାନଙ୍କ ପାଇଁ ଏକ ସୁସ୍ୱାଦୁ ଖାଦ୍ୟ। ଭିତରକନିକାର ପ୍ରମୁଖ ଶିକାରୀ ଶୀତଳ ରକ୍ତ ଥିବା ଲୁଣାଜଳ କୁମ୍ଭୀର କୂଳରେ ଖରା ପୁଉଁଥାଏ, ଧୈର୍ଯ୍ୟର ସହ ଅପେକ୍ଷା କରିଥାଏ ଜୁଆର ସହ ମାଛଗୁଡ଼ିକର କୂଳକୁ ଆସିବାକୁ। ଜୁଆର ସହ ବଦଳିଯାଏ ମନୋବୃତ୍ତି, କିନ୍ତୁ ଏହି ସ୍ଥିରତା ବିଚ୍ଛଳନାପୂର୍ଣ୍ଣ। ଅଭ୍ୟନ୍ତରରେ ଜଙ୍ଗଲ ହେଉଥାଏ ଗୁଞ୍ଜରିତ। ଭିତରକନିକାରେ ବାଘଜାତୀୟ ଜୀବ ନଥାଇପାରନ୍ତି, କିନ୍ତୁ ଏହାର କୋଣ ଅନୁକୋଣରେ ବିପଦ ଲୁଚି ରହିଛି। ଏଠି ବୁଲୁଥିବା ହରିଣଟିଏ ଶାନ୍ତ ଦେଖାଗଲେ ମଧ୍ୟ ଖୁବ୍ ସତର୍କ ଥାଏ। ଗଛର ଜୀବନ୍ତ ଚେର ଓ ଜୁଆର ପାଣିର ଶଯ୍ୟା ଏହାର ଗତିକୁ ଦୁର୍ବଳ କରିପାରେ ଏବଂ ଏକ ମାରାତ୍ମକ ଶିକାରୀ ବର୍ମିଜ୍ ଅଜଗରଠାରୁ ରକ୍ଷା ପାଇବାର ସୁଯୋଗକୁ ହ୍ରାସ କରିଥାଏ। ଜୁଆର ମଧ୍ୟ ଲୁଣାଜଳ କୁମ୍ଭୀର ପାଇଁ ଶିକାରର ସମୟ। ଭିତରକନିକାରେ ପ୍ରାୟ 1700 କୁମ୍ଭୀର ଅଛନ୍ତି, ଯାହାକି ଏହାକୁ ଦେଶର ସର୍ବବୃହତ୍ କୁମ୍ଭୀର ଅଭୟାରଣ୍ୟର ପରିଚୟ ଦେଇଛି। ଏହି ଜାତୀୟ ଉଦ୍ୟାନରେ ବିଶ୍ୱର ସବୁଠାରୁ ବଡ଼ ଲୁଣାଜଳ କୁମ୍ଭୀର ମଧ୍ୟ ଅଛନ୍ତି। ଏକ କୁମ୍ଭୀର ଶାବକକୁ ଏକାଧିକ ଜୀବନ କୌଶଳ ଶିଖିବାକୁ ପଡ଼ିଥାଏ। ନିଜ ଜୀବନ ବଞ୍ଚାଇବାକୁ ଏହାକୁ ଶିକାର କରିବାକୁ ପଡ଼ିଥାଏ। ବୟସ୍କ ଲୁଣାଜଳ କୁମ୍ଭୀର ସ୍ୱଜାତି ଭକ୍ଷକ ଅଟନ୍ତି ଏବଂ ସେମାନେ ନିଜ ପ୍ରଜାତିର ଶାବକମାନଙ୍କୁ ଶିକାର କରିଥାନ୍ତି। ତୁଳନାତ୍ମକ ଭାବେ ମନୋହର ଦିଶୁଥିବା ମାଛରଙ୍କା ଚଢ଼େଇ ଏକ ନିରୀହ ଦିଶୁଥିବା ଶିକାରୀ ଅଟେ। ଅନ୍ୟତମ ବୃହତ୍ ବାଦାମୀ ଡେଣା ବିଶିଷ୍ଟ ମାଛରଙ୍କା ପକ୍ଷୀ ହେନ୍ତାଳ ଆବାସସ୍ଥଳୀର ଏକ ସ୍ଥାନୀୟ ଅଧିବାସୀ ଏବଂ ଭାରତରେ ଏହା କେବଳ ଭିତରକନିକା ଓ ସୁନ୍ଦରବନରେ ଦେଖାଯାଇଥାଏ। ବ୍ଲାକ୍ କ୍ୟାପ୍ଡ ମାଛରଙ୍କା କିନ୍ତୁ ଭାରତର 7500 କିଲୋମିଟର ପରିବ୍ୟାପ୍ତ ସମୁଦ୍ର ଉପକୂଳରେ ସର୍ବତ୍ର ଉପସ୍ଥିତ ଅଛନ୍ତି। ଜୁଆର ଆସିବାବେଳେ ପେଟପୁରା ଖାଇଥିବା ୱେଡର୍ମାନେ ଗଛ ଶାଖା ଉପରକୁ ଉଠିଯାଇଥାନ୍ତି, କିନ୍ତୁ ଏହି ଉଚ୍ଚ ସ୍ଥାନ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ। ଏକ କ୍ଷିପ୍ର ଶିକାରୀ କଲରାପତରିଆ ବିରାଡ଼ି ବା ଲେପର୍ଡ କ୍ୟାଟ୍ ଶିକାର ଅପେକ୍ଷାରେ ଛକି ବସିଥାଏ। ଅନ୍ଧାର ହେବା ପରେ ଜୁଆର ଜଙ୍ଗଲର ରୂପ ବଦଳାଇ ଦେଇଥାଏ। ପାଣି ବଢ଼ିଲେ ରାତ୍ରିଚର ଶିକାରୀମାନେ ବାହାରିଥାନ୍ତି। ଆରମ୍ଭ ହୁଏ ଜୁଆର ଭଟ୍ଟାରେ ସଂଘର୍ଷ ଓ ପ୍ରାଣ ବଞ୍ଚାଇବାର ଆଉ ଏକ ଚକ୍ର। ଏବେ ରାତି ହେଉଛି ମାଛରଙ୍କା ବିରାଡ଼ିର ସମୟ।